ଆପଣ କ'ଣ କେବେ ବାଥରୁମ୍ ଯାଇ କବାଟ ବନ୍ଦ କରି ଏକୁଟିଆ କାନ୍ଦିଛନ୍ତି ଆଉ ପରେ ଭାବିଛନ୍ତି, ମୁଁ ଭଲ ମା ନୁହେଁ? ଆଜି ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହିବି। ଏ କାନ୍ଦ ଆପଣଙ୍କ ୱିକନେସ୍ ନୁହେଁ, ଏହା ଆପଣଙ୍କ ଷ୍ଟ୍ରେନ୍ଥର ପ୍ରମାଣ। ନମସ୍କାର, ମୁଁ ଯୋଗମାୟା, ଓଡ଼ିଆ କାମ୍ ପ୍ୟାରେଣ୍ଟିଂ କୋଚ୍, ବୋଉ ପ୍ୟାରେଣ୍ଟିଂ ହବ୍ର ଫାଉଣ୍ଡର। ଆଜି ଆମ ଚ୍ୟାନେଲର ଷଷ୍ଠ ଭିଡ଼ିଓ। ଏ ଟପିକ୍ ନେଇ ମୁଁ ଅନେକ ଦିନ ଧରି ଭାବୁଥିଲି, କାରଣ ଏ ଯନ୍ତ୍ରଣା ମୋ ନିଜର। ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଚ୍ଛା, ଗୋଟେ ଓଡ଼ିଆ ବୋଉ କାନ୍ଦେ କାହିଁକି? ଆମ ଓଡ଼ିଆ ଘରେ ବୋଉର କାନ୍ଦ ଦୁର୍ବଳତା ବୋଲି ଦେଖାଯାଏ। ତେଣୁ ଆମେ ଶିଖିଛୁ, ଏକୁଟିଆ କାନ୍ଦ, ଚୁପ୍ ରହିଯାଅ, ହସିକି ଦେଖାଅ। ତିନିଟା ରିଅଲ ରିଜନ୍ ଅଛି ଯୋଉଥିପାଇଁ ଓଡ଼ିଆ ବୋଉମାନେ ଏକୁଟିଆ କାନ୍ଦନ୍ତି। ରିଜନ୍ 1, ମୋ ଦୁଃଖ କେହି ବୁଝିପାରିବେ ନାହିଁ। ଆମ ଘରର ମାର ରୋଲ କେବଳ ସବୁବେଳେ ଦେବା, ନବାର ନୁହେଁ। ନିଜ ଦୁଃଖ ସେୟାର କଲେ ଅଭିଯୋଗ ବୋଲି ଦେଖାଯାଏ। ରିଜନ୍ 2, ମୁଁ ଷ୍ଟ୍ରଙ୍ଗ ଦେଖାଯିବା ଦରକାର। ଶାଶୁଘର, ସ୍ୱାମୀ, ପିଲା ସମସ୍ତଙ୍କ ଆଗରେ ଷ୍ଟ୍ରଙ୍ଗ ରହିବା, ଏଇଟା ଆମ ଦାୟିତ୍ୱ ବୋଲି ପିଲାବେଳୁ ଶିଖି ଆସିଛୁ, ଆମ ମା ମାନଙ୍କୁ ବି ଦେଖି ଆସିଛୁ। ରିଜନ୍ 3, ଏହା ମୋର ଦୋଷ। ଯଦି ଦୁଃଖ ଅଛି ତ ଆମେ ନିଜକୁ ବ୍ଲେମ୍ କରୁ। ମୁଁ ଭଲ ମା ହେଇପାରୁନି ବୋଲି ସବୁବେଳେ ଭାବୁଥାଉ। ଏ ତିନିଟା ଭୁଲ, ଏ ତିନିଟାଙ୍କ ଭୁଲ। ଆଜି ସେ ଭ୍ରମ ଦୂର କରିବା। ମୁଁ ଆପଣଙ୍କୁ ସେ ରାତି କଥା କହିବି, ଯାହା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। ମୋ ଛୋଟ ପୁଅ ସାରା ରାତି କାନ୍ଦୁଥିଲା। ମୁଁ ଟାୟାର୍ଡ ହେଇଯାଇଥିଲି, ଶାଶୁଘରର ଟେନସନ୍ ଥିଲା ଆଉ ଭିତରେ ଭିତରେ ଏକ ଅଜଣା ଦୁଃଖ ବି ଥିଲା। ହଜବେଣ୍ଡ ପାଖରେ ଶୋଇଥିଲେ। ଘର ଚୁପ୍ ଥିଲା। ମୁଁ ବାଥରୁମ୍ ଭିତରକୁ ଗଲି, କବାଟ ବନ୍ଦ କଲି ଆଉ ସାଇଲେଣ୍ଟଲି କାନ୍ଦିଲି। କ'ଣ ପାଇଁ କାନ୍ଦୁଥିଲି ନିଜେ ଜାଣୁନଥିଲି। କେବଳ ଜାଣୁଥିଲି ଭିତରଟା ବହୁତ ଭାରି ଥିଲା। କାନ୍ଦି ସାରି ହାଲକା ଲାଗିଲା ପରେ ଆଇନା ଆଗରେ ଯେବେ ନିଜକୁ ଦେଖିଲି, ଆଖି ଲାଲ, ମୁହଁ ଫୁଲି ଯାଇଥିଲା। ମନ ଭିତରୁ ଗୋଟେ ଶବ୍ଦ ଆସିଲା, ଭଲ ମା ହେଇଥିଲେ ଏଭଳି ହେଇନଥାନ୍ତା। ସେ ଶବ୍ଦ ଆଘାତ ଦେଲା। ସେଦିନ କୃଷ୍ଣଙ୍କ ଆଗରେ ବସି ମହାମନ୍ତ୍ର ଜପ କଲି ଆଉ ସେ ରାତି ଧୀରେ ଧୀରେ ମୁଁ ଗୋଟିଏ କଥା ବୁଝିଥିଲି। ମୁଁ ବ୍ୟାଡ୍ ମମ୍ ନୁହେଁ, ମୁଁ ଜଣେ ଥକି ଯାଇଥିବା ମଣିଷ, ଯେ ନିଜ ପରିଚୟ ହରାଇ ବସିଛି। ଆଜି ସେ ଉପଲବ୍ଧି ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହୁଁଛି। ଏସବୁ କେମିତି ଷ୍ଟପ୍ କରିବା? କାନ୍ଦକୁ ଶତ୍ରୁ ଭାବନି, ବନ୍ଧୁ ବୋଲି ଭାବ। କାରଣ ଆପଣ ଜାଣିଛନ୍ତି, ସାଇନ୍ସ ବି କହୁଛି, କାନ୍ଦ ଶରୀରର ନ୍ୟାଚୁରାଲ ହିଲିଂ। ଯେତେବେଳେ ଆମେ କାନ୍ଦୁ, ଆମର ଷ୍ଟ୍ରେସ୍ ହରମୋନ ଆଖି ଦେଇ ବାହାରିଯାଏ ଏବଂ ଭିତରୁ ହାଲକା ଅନୁଭବ ହୁଏ। ଆମ ଓଡ଼ିଆ ସଂସ୍କୃତିରେ ଆଗରୁ ଦୁଃଖ ଆସିଲେ ଜଗନ୍ନାଥଙ୍କ ଆଗକୁ ଯାଉ, ତାଙ୍କ ଆଖିରେ ଆଖି ମିଶେଇ ଦଉଥିଲୁ। ଏହା ଥିଲା ହିଲିଂ। ଆଜିଠୁ ଯେତେବେଳେ ଏକୁଟିଆ କାନ୍ଦ ଆସିବ, ଭାବନ୍ତୁ, ମୁଁ ଦୁର୍ବଳ ନୁହେଁ, ମୋ ଭିତରୁ ହିଲ୍ ହଉଛି। ଆଉ ସେ କାନ୍ଦ ଶେଷ ହେଲା ପରେ ଜଗନ୍ନାଥଙ୍କ ନାମ ନିଅନ୍ତୁ ଥରେ, କେବଳ ଥରେ। ଏଇ ଆଇଡ଼ିଆଟା ପ୍ରୟୋଗ କରିକି ଦେଖନ୍ତୁ। ଷ୍ଟେପ୍ 2, ନିଜ ସହ ଅନେଷ୍ଟ ରୁହ। ଯେକୌଣସି ଜଣେ ବ୍ୟକ୍ତିଙ୍କୁ ମନର କଥା ଖୋଲିକି କୁହନ୍ତୁ। ଆମ ଓଡ଼ିଆ ଘରେ ଆମ ପାଖରେ ଅନେକ ସମ୍ପର୍କ ଥାଏ, କିନ୍ତୁ ଜଣେ ଯାହାଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ମନର କଥା ଖୋଲିକି ହେଇପାରିବେ, ସେମିତି କେହି ନଥାନ୍ତି। ସେ ବନ୍ଧୁ ହେଇପାରେ, ସିଷ୍ଟର ହେଇପାରେ କିମ୍ବା ଏ ଚ୍ୟାନେଲର କମେଣ୍ଟ ସେକ୍ସନ ହେଇପାରେ। ଆପଣ ମୋ ସହ ବି କଥା ହେଇପାରିବେ। ଯଦି କେହି ନାହାନ୍ତି, ତାହେଲେ ଜଗନ୍ନାଥ ଅଛନ୍ତି, ତାଙ୍କ ଆଗରେ ଖୋଲିକି କୁହନ୍ତୁ। ନିଜ ସହ ଅନେଷ୍ଟ ହେବାର ଏ ଅଭ୍ୟାସ ଆରମ୍ଭ କରନ୍ତୁ। ରାତିରେ ଶୋଇବାକୁ ଯିବା ପୂର୍ବରୁ ତିନିଟା ପ୍ରଶ୍ନ ନିଜକୁ ପଚାରନ୍ତୁ। ଆଜି ମୋତେ ସବୁଠୁ କଷ୍ଟ କ'ଣ ଲାଗିଲା? ମୁଁ କ'ଣ ଦରକାର କରୁଛି? ଆଜି କ'ଣ ଗୋଟିଏ ଭଲ ଜିନିଷ ମୋ ସହିତ ଘଟିଲା? ଏ ତିନିଟା ପ୍ରଶ୍ନ ଆପଣଙ୍କ ଜୀବନରେ ରଶ୍ମି ରୂପେ କାମ ଦବ। ଷ୍ଟେପ୍ 3, ବ୍ୟାଡ୍ ମମ୍ର ଲେବୁଲ ଆଜି ହଟାନ୍ତୁ। ଆପଣ ବ୍ୟାଡ୍ ମମ୍ ନୁହନ୍ତି। ବ୍ୟାଡ୍ ମମ୍ ସିଏ ଯେ ଚିନ୍ତା କରେନି। ଆଉ ଆପଣ ଏ ଭିଡ଼ିଓ ଦେଖୁଛନ୍ତି ମାନେ ନିଜକୁ ବେଟର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ହିଁ ଯଥେଷ୍ଟ। ଆମ ଓଡ଼ିଆ ଘରେ ଗୋଟେ କଥା ଅଛି, ଯେ ନିଜ ଭୁଲକୁ ଦେଖେ ସେ ହିଁ ଶ୍ରେଷ୍ଠ। ଆଜିଠୁ ଯେତେବେଳେ ବ୍ୟାଡ୍ ମମ୍ର ଭାବନା ମନକୁ ଆସେ, ନିଜକୁ କୁହନ୍ତୁ, ମୁଁ ଗୋଟେ ବ୍ୟାଡ୍ ବୋଉ ନୁହେଁ, ମୁଁ ଜଣେ ଥକି ଯାଇଥିବା ଭଲ ମା, ଯିଏ ଆଜି ବି ଚେଷ୍ଟା କରୁଅଛି। ଏ ଶବ୍ଦ ଗୁଡ଼ିକ ଆଇନା ଆଗରେ କୁହନ୍ତୁ। 21 ଦିନ ଭିତରେ ଆପଣ ନିଜ ଏନର୍ଜି ଆଉ କାମନେସ୍ରେ ଚେଞ୍ଜେସ୍ ଅନୁଭବ କରିବେ। I love myself, I like myself, I believe in myself, I trust myself, and that is enough. ଆଜିର ଭିଡ଼ିଓରେ ଆମେ ଶିଖିଲୁ, ଓଡ଼ିଆ ବୋଉ ଏକୁଟିଆ କାନ୍ଦେ, ତିନିଟା ରିଏଲ୍ ରିଜନ୍। କାନ୍ଦ ୱିକନେସ୍ ନୁହେଁ, ହିଲିଂ ଅଟେ। ଜଣେ ବ୍ୟକ୍ତିଙ୍କ ଆଗରେ ଖୋଲିକି ମନର କଥା କୁହନ୍ତୁ। ବ୍ୟାଡ୍ ମମ୍ର ଲେବୁଲ ଆଜି ଆପଣଙ୍କୁ ଛାଡ଼ିବାକୁ ହବ। ଆଜି ରାତିରେ ଆଇନା ଆଗରେ ନିଜକୁ ଦେଖ ଆଉ କୁହ, ମୁଁ ଭଲ ମା, ମୁଁ ଯଥେଷ୍ଟ କରୁଛି। କମେଣ୍ଟରେ କୁହନ୍ତୁ, ଆପଣ କ'ଣ ପ୍ରଥମ ଥର ଏକୁଟିଆ କାନ୍ଦିଥିଲେ? ଆପଣ ଭୁଲ ନୁହନ୍ତି। ଆପଣଙ୍କୁ ଏ କନଭରସେସନ୍ ଆଜି ଦରକାର ଥିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆସନ୍ତା ୱିକ୍ରେ ଆଉ ଏକ ସ୍ପେଶାଲ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।